ଭାରତୀୟ ଜନତା ପାର୍ଟି ବିଗତ ତିନି ମାସ ହେଲା ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥା, ରାଜ୍ୟ ସରକାରର ଅପାରଗତା ଏବଂ ବିଫଳତା କାରଣରୁ ଚାଷୀ ହେଉଥିବା ହନ୍ତସନ୍ତ ବିରୁଦ୍ଧରେ ନିରନ୍ତର ସଂଗ୍ରାମ କରି ଜାରି ରଖିଛି। ସେ ରାଜ୍ୟର ବିଧାନସଭା ଭିତରେ ହେଉ କି ସଡ଼କ ଉପରେ ହେଉ କି ମଣ୍ଡି ପାକେ ଯାଇକିରି ହେଉ, ଚାଷୀମାନଙ୍କର ସାଙ୍ଗରେ ସାମିଲ ହୋଇକରି ରାସ୍ତା ରୋକିକରି ତାର ପ୍ରତିବାଦ କରବାର ବିଷୟରେ ହେଉ କି କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର ପୀୟୂଷ ଗୋଏଲଙ୍କୁ ଭେଟିକରି ଏ ସମସ୍ୟାର ସମାଧାନ କରିବା ପାଇଁ ଦୃଷ୍ଟି ଆକର୍ଷଣ କରବାର କଥା ହେଉ, ରାଜ୍ୟ ସରକାରକୁ ବାଧ୍ୟ କରବାର ଧାନ କିଣିବା ପାଇଁ ବାଧ୍ୟ କରବାର କଥାବାର୍ତ୍ତା ହେଉ, ଏବଂ ଏ ସବୁରେ ବିଜେପି ଅଗ୍ରଣୀ ଭୂମିକା ନିର୍ବାହ କରିଛେ। ଏବଂ ଆଗାମୀ ଦିନରେ ବି ଯଦି ଏ ପ୍ରକାର ଯଦି କୃଷି ମାରଣ ନୀତି ଲାଗି ରହେ, ତାହେଲେ ଭାରତୀୟ ଜନତା ପାର୍ଟି କୃଷି ଓ କୃଷକମାନଙ୍କୁ ନେଇକରି ନିରନ୍ତର ତାର ସଂଗ୍ରାମକୁ ଆଉ ତୀବ୍ର ଆଉ ଦୁର୍ବାର କରିକରି ଆଉ ଶାଣିତ କରିକରି ଚାଷୀଙ୍କୁ କେନ୍ତା ସବୁବେଳେ ନ୍ୟାୟପ୍ରଦ ମିଳିବା ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବା, ଉଦ୍ୟମ କରିବା, ଚେଷ୍ଟା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଜିଲ୍ଲାରେ ପାଖାପାଖି 3,500 ଲୋକର ଟୋକନ ଲ୍ୟାପ୍ସ ହୋଇଗଲା ନା, ତା ସଙ୍ଗେ ସଙ୍ଗେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି, ରାଜ୍ୟ ସରକାର ଧାନ କିଣିବା କ'ଣ ବିଫଳ? ନିଶ୍ଚିତ ରୂପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଚଳିତ ବର୍ଷ ଧାନ କିଣିବାରେ ବିଫଳ ହୋଇଛେ, ଏବଂ ତାଙ୍କର ନାଟକୀୟ ଢଙ୍ଗ ଚାଷୀମାନଙ୍କୁ ବିଚଳିତ କରିବାର ସାଙ୍ଗେ ସାଙ୍ଗରେ ନେତୃମଣ୍ଡଳୀକୁ ବିଚଳିତ କରିଛେ। ଏବଂ ତାଙ୍କର ଅପାରଗତା କାରଣରୁ, ରାଜ୍ୟ ସରକାରର ଅପାରଗତା କାରଣରୁ ମାସ ମାସ ଧରିକରି ଚାଷୀ ମଣ୍ଡିରେ ଶୋଇଲା ପରେ ବି ଟୋକନ ଲ୍ୟାପ୍ସ ହେଲା ପରେ ବି ତାଙ୍କର ଧାନ ଠିକ୍ ସମୟରେ ବିକ୍ରି ନ ହେବାର, ଯଦ୍ୱାରା ଚାଷୀ ବହୁତ କ୍ଷତିର ସମ୍ମୁଖୀନ ହୋଇଛେ। ଚାଷୀର ଏବଂ କୃଷି ଏବଂ କୃଷକର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର କେନ୍ଦ୍ର ଏବଂ ରାଜ୍ୟର ଦୃଷ୍ଟି ଆକର୍ଷଣ କରିଚାଲିଛି। ଦେଖନ୍ତୁ, ନୂଆପଡ଼ା ପଡ଼ୋଶୀ ଛତିଶଗଡ଼କେ ଲାଗି କରିଅଛି, ଆର୍ ଯେହେତୁ ଠିକ୍ ଟାଇମ୍ରେ ମଣ୍ଡିରୁ ଧାନ ଉଠେଇ ନିପାରିଲା, ଅଭିଯୋଗ ହେଉଛି ଛତିଶଗଡ଼କେ ସାଙ୍ଗ ମାଛ ଧରଣେ ବିକି ଦେଉଛନ୍ ଦଲାଲ ମାର୍କେ, ଏଇଟା କେନିକରି କାଣା କହିବେ ଆପଣ? ଦେଖୁନ, ଅଭାବନୀୟ ପରିସ୍ଥିତି ବା ଅଭାବୀ ବିକ୍ରିର ଶିକାର ଚାଷୀ ହୋଇଛନ୍, ଏଥିରେ ଦ୍ୱିମତ ହେବାର କାହାରି କିଛି ନାହିଁ ନ, ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଦାୟୀ। ଯଦି ମଣ୍ଡି ବ୍ୟବସ୍ଥାରେ ଛତିଶଗଡ଼ରେ ସମ୍ପୂର୍ଣ୍ଣ ଧାନ ଚାଷୀର କିଣାଯାଇପାରୁଛେ, ଓଡ଼ିଶାରେ କାଇଁ ଯେ କିଣାଯାଇ ନାହିଁ ପାର୍ବା? ତ ଏଇଟା ରାଜ୍ୟ ସରକାରର ଦାୟିତ୍ୱ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଧାନ କିଣିବା ପାଇଁ ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ 1868 ଟଙ୍କା ରେଟ୍ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଗାଇ ଦେଉଥିବା ବେଳେ, ମଧ୍ୟସ୍ଥି ଭାବରେ ଧାନ କିଣିବାର ଦାୟିତ୍ୱରେ ଥିବା ଇଏ କୋଅପରେଟିଭ ଫେଡେରାଲ ସିଷ୍ଟମରେ ରାଜ୍ୟ ସରକାର ବିଫଳ ହେଉଛନ୍ କାହିଁକି, ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ମନରେ ପ୍ରଶ୍ନବାଚି। ରାଜ୍ୟ ସରକାର କହିଥିଲେ ପ୍ରତ୍ୟେକ ଚାଷୀର ଧାନ ଉଠିଯିବା, ସେ ଅଘୋଷିତ ଭାବେ ମଣ୍ଡିକେ ବନ୍ଦ କରିଦେଲେ ନା, ଯଦି ବି ସେ ଘୋଷଣା ନେଇ କରିବାର ଅଘୋଷିତ ବନ୍ଦ କରିଦେଲେ ନା, ଆଉ ଏବେ ବି ଚାଷୀମାନଙ୍କର ପାଖେ ଧାନ ପଡ଼ି ରହିଛି, ଏଇଟା କେ ନେଇକରି ଆଗାମୀ ଦିନ ଭାରତୀୟ ଜନତା ପାର୍ଟିର କାଣା ଅଭିମୁଖ? ଗତକାଲି ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଇଛନ୍, ମୁଖ୍ୟମନ୍ତ୍ରୀ ସେଥିରେ ଇଣ୍ଟରଭିନ୍ କରିଛନ୍, ଏବଂ ସମ୍ପୂର୍ଣ୍ଣ ଧାନ ଯିଏ ବି ରେଜିଷ୍ଟ୍ରେସନ୍ କରିଛନ୍, ରେଜିଷ୍ଟ୍ରେଡ଼୍ ଚାଷୀର କିଣାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଯଦି ନାଇଁ କିଣିବେ, ତାହେଲେ ଭାରତୀୟ ଜନତା ପାର୍ଟି ତାର ସଂଗ୍ରାମକୁ ଆଗାମୀ ଦିନରେ ଆଉ ଆଗେଇ ନେବାରେ ପଛଘୁଞ୍ଚା ଦେବ ନାହିଁ।